कृपा करो महाराज। जय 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 हनुमान गोसाई, कृपा करो महाराज। आज कौन होती आज छुट्टी पड़ेगा नंडा आई आज ठाकुर बोतल पड़ी गाड़ी आगे टंगा आइतला नंडा हम चुट्टी पड़ जहाँ बार महाबली ठाकुर चुट्टी पर नंडा पड़े केमी देखा चुट्टी उड़ी जाए ना चलो पुराना पेन साड़े यही पेन साड़े कत ये पेन साड़े चलो गामुछाटा नहीं चलो कौट बस ऊपर बाबा ऊपर चढ़ जाओ हाँ रेडी से खोल दो बहुत दुष्ट होता चुट्टी पड़ जाओ खुरकुरी अबे चुट्टी पड़वा वाला खुरकुरी दे जो पीला असतो बा चोरे जो टेका पकेगी चोरे मरी गई इंदु को मारी बनी जोटा को थोड़ी किने बिना पंजे रखियो ना हां रखी मारी बनी ना कौन है कि तो पैसा कौन आ तो 5 वर्ष चली भुवन सर चले ना घर चला ए कहले गोटे मिल देबे नी देबे बाली सारा हां सर मिल देबे तो सेतबेल को तमे आसिला हो ना अच्छा आसियो फोन नोट नहीं जो आसियो हां या तो असना ना असना कर लोक कोन कहबे जे मुंड हला ना हला बोता पार बसुन बो बागी
ଛାଡେ ସେ ପଡୁ ହାତ ହାତ ସେ ପଡୁ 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 ମୁଁ ଝାଡ଼ିଦେବି ହଲା ନା ମୁଣ୍ଡ ମୁଣ୍ଡ ହେଲା ନା ସେ ପଡୁ ମୁଁ ଝାଡ଼ିଦେବି ଭଲ କରି ମୋ ପୁଅକୁ ଭଲ କରି ଝାଡ଼ିଦେବି ଭଲ ପୁଅଟେ ବା ଏମିତି ତଳକୁ କର ସବୁ ତଳେ ପଡ଼ିବ ଦେହରେ ପଡ଼ିବନି ହାତ ମାରନା ହଁ ସେ ମୁଁ ଝାଡ଼ିବି ବା ସେ ଝଡା ହବ ଝଡା ହବ ଏ ହାତଟା ସେ ଟୋଟାଲ ଆଜ୍ଞା ଫେରେ ସେ ସବୁ ତୁ ଗାଧେଇବୁଟି ଆଉଥରେ ପାଣି ପଡ଼ିବ ଦିହରେ ସବୁ କୁଆଡ଼େ ଭାସିଯିବ ଗୋଡ଼ ବସ୍ତା କୁମିର କରିଦେବ କୁମ୍ଭୀର କ'ଣ କାଟିଗଲା। ହଲା ନା ଗୁଣ ନା ଆଉ ଗୁଣ ଶୁକନା ଦହି କର ସେ ଯ ଭଲ ନା ଜମା ମୋଟେ ହେଲାନି କହିବୁ ଏତିକି ପଇସା ଦେବି ନେଇଯିବ କୋଉଠି ପାଇବା କଥା ହଁ ଇଏ ବୁଢା ହାତ କଥା ଆରେ ହଁ କଥା ଭଲ ନା ଆସିବ ନେଇଯିବ ମିଲଟା ନେଇଯିବ ଇଏ ପୁଅ ଖାଇବ ଦେଖି ଉପରକୁ ଗଲେ ଏମିତି କରିବ ସେ ପଡ଼ିବନି ମୁଁ ତାକୁ ଝାଡ଼ିଦେବି ତୁ ଭଲ କରି ହେଲା ନନା ପୁଆ ସେ ଆସିବ ଆସିବ ଏମିତିଆ ଆରେ ଇଏ ଘର ପାଉନି ଇଏ ଯାଇଥିଲା ଘର ପାଉନି ଆମ ଘର ବଢିଆ ପୁଅ ଦେଖୁଥିଲି ଖାଲି ମାଛ ହେଲା ନା ଭଲ ନା ତୁ ଏଇଠି ରଖୁନି ଏଇଠି ରଖ ଆରେ ଘର ପାଇଲିନି କ'ଣ ତମର ଯୋଉ ଚାଳ ଘର ରହିଯାଉଛି 2-3ଟା ମୋର ତ ମରକ ମରା ଶାଳ ଘରେ ଯେଉଁଠି ମୋ ଘର ସେଇଠି ଆଉ ବଢ଼ିଆ ବୋଉ କ'ଣ ହାତ କଣ ନନ୍ଦା ହଉନି ମଝିରେ ମଝିରେ ଫେରେ ମୁଁ ମୁହଁ ତୋତେ ଦେଖେଇବି କି ୟୁଟ୍ୟୁବରେ ଛାଡ଼ିବି ତୁ ମା ଆଡ଼ୁ ବନା ଦୁଷ୍ଟ ହନା ୟୁଟ୍ୟୁବରେ ଛଡ଼ା ହେଉଛି ସମସ୍ତେ ଦେଖିବେ ପୁରା ରାଜ୍ୟ ସାରା ଦେଖିବେ ଜାଣିବି ମୋତେ ହଲାନା ନା କିଛି କାରଣ ଚୁପ୍ କିନି ଖାଲି ଦେଖନ୍ତୁ ଆମ କାନରେ ପଡୁଛି କିଛି ମୁଁ ଝାଡ଼ିଦେବି କି କିଛି ଟୋଟାଲ ପଡ଼ିବନି ମୁଁ ପୁରା ଗୋଟାଏ ଚୁଟି ଧାନ ଆଣିକିରି ତୋର ଇଏରୁ ନେଇଯିବି ଓ ଚାଟି ଓ ଲୋକ ସେ କ'ଣ ଏତେ ବାଟ ସାଇକେଲ ନେଇକି ଯିବ ମୁଁ ତମ ସାଙ୍ଗରେ ଗାଡ଼ିରେ ଯିବି ବାରିକ ବା ସାଇକେଲ ନେଇକି ଯାଆନ୍ତି ତୋ ମୁଣ୍ଡ ଖରାପ ହେଲା ମୁଁ ପଳେଇ କିଛି ହେବନି ବାର ବାରିକ ଯେତେ ବାଟ ଯିବେ ସାଇକେଲ ନେଇକି ଯିବେ କିଛି କିଛି ନାହିଁ ଜାଣିଲୁ ସେ ଟିକେ ନାକୁ ଝିଅ ସଲେଇ ଖୁର ଚାଲିବ ମଝିରେ ମଝିରେ ମୋତେ କହୁଁଦବୁ ନା ମୁଁ ଅନେଇବା ପାଇଁ ଦେ ବୁଲିଯା ହଁ ରେଡି ସେମିତି ମଝିରେ ମଝିରେ କହୁଁଦବୁ ନା ଫେରେ ମୁଁ କିନ୍ତୁ ସାଡ଼େ ହାତ ମାର ନା ୟାରି ନଣ୍ଡା ହବା ୟାକୁ ନଣ୍ଡା କରିଦେଲି କି ମୁଁ ୟାକୁ ଆଡ଼େ ଲୋକ ଟିଭିରେ ଦେଖୁଛନ୍ତି ଇଏ ଇଆଡ଼େ ସାଡ଼େ ନାଚୁଛି ଆଉ ମୁଁ ମଝିରେ ମଝିରେ ଅନଉଥିଲି ତମ ମୋବାଇଲ କି ଟିଭିରେ ଲୋକ ଦେଖିବୁ କହିବେ ସେ କ'ଣ ଦୁଷ୍ଟ ହେଉଛି ଏ ବାବା ସଇଲା ଆଉ ଗୋଟାଏ ଫାଳ ଅଛି ଆଉ ଚଲଉଛି ଆସ୍ତେ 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 ଆସ ଯା ବୁଲି ଯା ଆସ ଆଉ ଟିକେ ଇଆଡ଼କୁ ଟୋକା ପୁରା ରଡ଼ ଟୋକା
देखा तू देखा दे देखी आर कौन जाम दुटा पड़े नहीं ଆଉ ଯଦି କୋଉଠି ମାନସିକ ଥାନ୍ତା ଟିକେ ରହିଯାଆନ୍ତା ନାଇଁ ଗୋଟେ ରହିବ ଏମିତି ଦେଖ ର ବାବା କଣ ସଇଲା ବା ଆଉ ଗୋଟେ ପିଲା ମୁଣ୍ଡା ହବ ପିଲା ଟିକେ ଠାକୁର ପାଖରେ ନନ୍ଦା ହବ ଗେଲି ବି ନନ୍ଦା ହବ ସମସ୍ତେ ନନ୍ଦା ହବ ଗେଲି କିନା ଦୁଇ ବର୍ଷ ନେବ କାନ୍ଦୁଛି ଆଉ ଗେଲି ଗେଲି ତୋର କଣ ଗେଲି ତୋର କ'ଣ ହାତ କଣ ର ରାଲ ହେଲା ନା ଇଲୋ ବା ଗେଲି ତୋର କ'ଣ ହବ କଣ ଭଉଣୀ ୟାର ଭଉଣୀ ନାହିଁ ତା ବୋଉର ଫେର ପୁଅଟା ହବ ଝୁଅ ବନ୍ଧା ଏଇ ଗୋଟା ବି ତୁଲି ହବ ଆଉ କିଛି ମାନେ ଏ ଝିଅଟା ବୋଲିଛି ଗୀତ ସୁପର ହିଟ୍ ହେଇଗଲା ନୁହଁ ରା ରା ହଁ ହଁ କହିଲାନି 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 ଟିକେ ମୁଣ୍ଡ ଟେକେ ତୁ ତଳକୁ ନା ଏମିତି ରାଖ ହଁ ହଁ ନମ ଶିବାୟ ବୋଲୁଥିବ ତୁ ବଡ଼ ହେଲେ ପାଣି ନେଇକିରି ଆର ବର୍ଷ ପାଣି ନବ ହଉ ତାହେଲେ ବାଗେଇ ଦେଖା ଦାଦା ଯେ ଯିବ ନା ବାଗେଇ ଦେଖା ପାଣି ନେଇକିରି ଯିବୁ ତାହେଲେ ମୁଁ ଟିକେ ବାଗେଇକିରି କାଟେ ନା ଘର ମନକୁ ଚୁଟି ସେ କଟା ହେଉଛି ନା ସେ କ'ଣ ଉପରା ହେଉଛି ଦେଖି ଆଉ ଟିକେ ଆଡ଼କୁ ବୁଲେଇଲି ମୋ ଆଡ଼କୁ ହଁ କହିଲା ଗେଲି ନଣ୍ଡାରେ ଏଇ ନଣ୍ଡାରେ ଏକା ଦେଖି ଦେଖୁନି ଟିକେ ମୁଁ ଦେଖେ ମତେ ଅନା ଟିକେ ଲୋ ମା ଅନା ହଁ କେ ଯାଇଥା ନଣ୍ଡା ହେଇଛି ଆଚ୍ଛା ଦେଖିବାକୁ ଆସିବନି ପୋକ ସିଏ କି ପୋକ ମୁଁ ମତେ ଡରେଇନି ସାରିଲାଣି ପୋକ ବୋଲି କହିବି ମୁଁ ପୋକକୁ ଡରେଇଟି ପୋକ କଥା କ'ଣ ଟଙ୍କିଆ ତେଲ ପାଣି ସତ ଏ ନଡ଼େ ଥିଲେ ପତ୍ର ବନ୍ଧା ହେଇଗଲା ଗଲା ଆଉ ଦେଖୁନା
बाबा केते घेरा आला 3टा घेरा आला आ गुटे आ दीटा बाबा आ दीटा जल्दी बाबा बाबा आ गुटे बाबा प्लीज पुआ आज तोड़ी हाँ हाँ ହେଇଗଲା ଠାକୁର ନମ କରିଦେଲ